ଭଗବାନ। ହଁ ଆଜ୍ଞା, ଏ ଭଗବାନ ଏ ସଂସାରକୁ ଏକ ଚେନ୍ ସଦୃଶ ଗଢ଼ି ତୋଳିଛନ୍ତି। Audio Jungle. Chain ସଦୃଶ ମୁଁ କାହିଁକି କହୁଛି, ଆପଣ ସମସ୍ତେ ଜାଣିଥିବେ ଯେ ଫୁଡ଼୍ ଚେନ୍। Audio Jungle. ହଁ ଆଜ୍ଞା, ଏ ଫୁଡ଼୍ ଚେନ୍ କହିଲେ କ'ଣ ବୁଝନ୍ତି ଆମେ? ଯେମିତି ଉଦ୍ଭିଦକୁ ଝିଟିକା ଖାଇଥାଏ, ଝିଟିକାକୁ ଚଢ଼େଇ ଖାଇଥାଏ, ଚଢ଼େଇକୁ ସାପ ଖାଇଥାଏ, ସାପକୁ ଚିଲ ଖାଇଥାଏ। ଚିଲ ଯେତେବେଳେ ମରିଯାଏ ଆଜ୍ଞା, ଡିକମ୍ପୋଜରରେ ପରିଣତ ହୋଇଥାଏ। ପୁଣି ଡିକମ୍ପୋଜରରୁ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଆଜ୍ଞା, ଏ ମାନବ ସମାଜ ଏକ ଅଦୃଶ୍ୟ ରୂପୀ ଚେନ୍ ମାଧ୍ୟମରେ ପରସ୍ପର ପରସ୍ପର ସହିତ ବାନ୍ଧି ହୋଇ ରହିଥାନ୍ତି। କାହିଁକି ମୁଁ ଏ କଥାଟା କହୁଛି? ଯେମିତି ଆମକୁ କେହି ଜଣେ କଷ୍ଟ ଦେଲେ ଆମେ ଭାବନ୍ତି, ମୁଁ ତା ଲେବୁଲ୍ ହିସାବରେ ତଳେ ଅଛି, ଯେଉଁଥିପାଇଁ କି ସେ ମୋତେ କଷ୍ଟ ଦେଉଛି। ଠିକ୍ ସେମିତି ଆଜ୍ଞା, ଆମେ ଯାହାଠୁ କଷ୍ଟ ପାଇଛନ୍ତି, ତା ଉପର ଲେବୁଲ୍ରେ ସେମିତି ଜଣେ କିଏ ଅଛି, ଯାହାକୁ ଭଗବାନ ରଖିଛନ୍ତି, ତାଠୁ ଇଏ କଷ୍ଟ ପାଏ। ଏଇଭଳି ଭାବରେ ଆଜ୍ଞା, ଭଗବାନ ଚେନ୍ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି, ଯେଉଁ ଅଦୃଶ୍ୟ ରୂପୀ ଚେନ୍କୁ ଆମ ଏ ମାନବ ସମାଜ ଆମ ନିଜ ଖାଲି ଆଖିରେ ଆମେ ଦେଖିପାରନ୍ତି ନାହିଁ। ତେବେ ଏହି ପ୍ରକାରର ଦୁଃଖ ମୁଁ କି ଆପଣମାନେ ଆଜ୍ଞା ନୁହନ୍ତି, ଏ ସାରା ମାନବ ସମାଜ ଦୁଃଖ ପାଉଛି। ତେବେ ଚାଲନ୍ତୁ, ଏଇ ଦୁଃଖରୁ ଆମେ କେମିତି ନିଜକୁ ଦୂରେଇ ରଖିବା, ଏକ ଛୋଟ ଉଦାହରଣ ମାଧ୍ୟମରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ, ମୁଁ ବିକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅସୀମା ରୁଦ୍ର ବ୍ଲଗ୍ସକୁ। ଏହି ଜନ୍ମରେ କରିଥିବା କର୍ମର ଫଳ ଭଗବାନ ଆମକୁ ଏହି ଜନ୍ମରେ ହିଁ ଆଜ୍ଞା ଦେଇ ଦେଇଥାଏ। ଛୋଟ ଗାଁଟିଏ ଆଜ୍ଞା। ସେ ଗାଁରେ ଅନେକ ପରିବାର ରହୁଥିଲେ। ସେ ଅନେକ ପରିବାରଙ୍କ ମଧ୍ୟରେ ଜଣେ ବଡ଼ ଲୋକ ମଧ୍ୟ ରହୁଥିଲେ। ବଡ଼ ଲୋକମାନେ କ'ଣ ନା ଜଣେ ଧନୀ ଲୋକ ରହୁଥିଲେ। ସେ ଧନୀ ଲୋକଙ୍କ ପାଖରେ ଜଣେ କାର୍ ଡ୍ରାଇଭର, ସେଇ ଗାଁର ଗରିବ ପିଲା ଜଣେ ଥିଲେ। ପାରିବାରିକ ସମସ୍ୟା ଆଜ୍ଞା ସମସ୍ତଙ୍କ ଘରେ ଥାଏ। ସେ ଡ୍ରାଇଭର ଜଣକ ଆଜ୍ଞା ସେଦିନ ଜଲ୍ଦି ପହଞ୍ଚିବାର ଥିଲା। ଜଲ୍ଦି ପହଞ୍ଚିବା ବଦଳରେ ସେ ସେଦିନ ଲେଟ୍ରେ ପହଞ୍ଚିଥିଲା, ଯେଉଁଥିପାଇଁ ତା'ର ସେ ମାଲିକ, ଯିଏ ବଡ଼ଲୋକ ଥିଲା, ଭୀଷଣ ରାଗିକି ତା ଉପରେ ଚିଲେଇଥିଲା ଏବଂ ଶେଷରେ ତାକୁ ରାଗି ଯାଇ ଏକ ବ୍ରହ୍ମ ଚାପୁଡ଼ା ତା ଗାଲକୁ ମାରିଥିଲା, ଯେଉଁଥିପାଇଁ ଆଜ୍ଞା ସେ ଡ୍ରାଇଭର ଜଣକ ମନ ବହୁତ ଦୁଃଖ ଥିଲା ଏବଂ ସେ ମନେ ମନେ ନିଜକୁ ବହୁତ ଧିକ୍କାର ମନେ କରିଥିଲା। ଯେହେତୁ ସେ ଚାପୁଡ଼ା ମାରିଥିବା ଲୋକ ଜଣକ ତା ମାଲିକ ଥିଲା, ତେଣୁ ସେ ଲାଚାର ଥିଲା ଏବଂ ତା ଉପରେ କିଛି ଆକ୍ସନ୍ ମଧ୍ୟ ନେଇପାରିନଥିଲା। କିନ୍ତୁ ସନ୍ଧ୍ୟାବେଳକୁ ଯେତେବେଳେ ସେ ଘରକୁ ଫେରିଛି, ତାର ସେ ରାଗଟା ଥିଲା। ତେଣୁ ସେ ରାଗ ତା ସ୍ତ୍ରୀ ଉପରେ ସୁଝେଇବାକୁ ଯାଇ ତା ସ୍ତ୍ରୀକୁ ଏକ ବ୍ରହ୍ମ ଚାପୁଡ଼ା ମାରିଲା। ସେ ସ୍ତ୍ରୀ ଜଣକ ବହୁତ ମନ ଦୁଃଖ କଲା। ଯେହେତୁ ତା ସ୍ୱାମୀ ତାକୁ ମାରିଥିଲା, ତେଣୁ ସେ ତା ସ୍ୱାମୀ ଉପରେ କୌଣସି ରାଗ ସୁଝେଇ ପାରି, ତା ସ୍ୱାମୀ ମାରିଥିବା ରାଗକୁ ସୁଝେଇବାକୁ ଯାଇ ତାର ଯେଉଁ କୁନି ପୁଅଟି ଥିଲା, ତାକୁ ଏକ ବ୍ରହ୍ମ ଚାପୁଡ଼ା ମାରିଥିଲା। ସେ ବ୍ରହ୍ମ ଚାପୁଡ଼ା ଖାଇ ସେ କୁନି ଛୁଆଟି ବହୁତ କାନ୍ଦିଥିଲା। ତା ମନ ବହୁତ ଦୁଃଖ ହେଉଥିଲା ଏବଂ ସେ ମନେ ମନେ ଚିନ୍ତା କରିଥିଲା, ସିଏ ଆଉ କ'ଣ କରିପାରିବ। ସେ କିଛି ସମୟ ପରେ ଦେଖିଲା, ବାହାରେ ଗୋଟେ କୁକୁର ବୁଲୁଥିଲା। ବହୁତ ଜୋରେ ତାର ରାଗ ବି ହେଉଥିଲା। ସେ କୁକୁରକୁ ଏକ ବ୍ରହ୍ମ ଗୋଇଠା ମାରିଲା। ସେ କୁକୁର ଭୋ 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 ହେଇ ଦୌଡ଼ିବାକୁ ଆରମ୍ଭ କଲା। ସେ ଦୌଡ଼ି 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 ଯାଇ ଗୋଟେ ଲୋକକୁ ପଟାସକି କାମୁଡ଼ି ଦେଲା। ସେ ଲୋକଟି ଆଗେ ଆଉ କେହି ନଥିଲା, ସେ ଲୋକଟି ସେଇ ଧନୀ ଲୋକ ଜଣକ ଥିଲା। ମୋ କହିବାର ଅର୍ଥ, जो जैसा करेगा वो वैसा भरेगा। ଏଠି ମୁଁ ଆଉ ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହିଁବି, ଯେଉଁଥିରେ କି ଆପଣ ପ୍ରାଞ୍ଜଳ ଭାବରେ ବୁଝିଯିବେ। ଜଣେ ଲୋକ ରାସ୍ତାରେ ଚାଲି ଚାଲି ଆସୁଥିଲା। କ'ଣ କରିଛି, ସେ ଦେଖିଲା କିଛି ଦୂରରେ ଗୋଟେ ଗଛରେ ଆମ୍ବଟେ ଫଳିଛି। ସେ ଆମ୍ବଟି ଫଳିଥିବାର ଦେଖି ତାର ବହୁତ ଲୋଭ ହେଲା। ସେ ମନେ ମନେ ଚିନ୍ତା କରିଛି, ଏ ଆମ୍ବଟିକୁ ଯେମିତି ହେଲେ ଖାଇବ। ତେଣୁ ଖାଇବା ପାଇଁ ତାକୁ କ'ଣ କରିବା ପାଇଁ ପଡ଼ିବ? ଆଖି ସିନା ଦେଖିଲା, ଆଖି ତ ଯାଇକି ଖାଇପାରିବନି କି ଆଣିପାରିବନି। ସେ ଆମ୍ବ ପାଖକୁ ଯିବା ପାଇଁ ସେ ଗୋଡ଼ ସାହାଯ୍ୟରେ ଆରମ୍ଭ କଲା। ଗୋଡ଼ ସିନା ଆଜ୍ଞା ପଳେଇଗଲା, କିନ୍ତୁ ଛିଡ଼େଇବ କିଏ? ହାତ। ହାତ ଛିଡ଼େଇଥିଲା ଆମ୍ବଟିକୁ। ସେ ଆମ୍ବଟିକୁ ହାତ ସିନା ଛିଡ଼େଇଲା, କିନ୍ତୁ ଖାଇବ ପାଟି। ସେ ପାଟି ଆମ୍ବଟିକୁ ଖାଇଲା। ଏଇ ଖାଇବା ଭିତରେ ସେ ଆମ୍ବ ବଗିଚାର ମାଳି ଜଣକ ସେ ଖାଉଥିବାର ଦେଖିଥିଲା। ସେ ଖାଉଥିବା ଦେଖି ତାକୁ ଗୋଡ଼େଇ ଗୋଡ଼େଇ ତା ପିଠିକୁ ପିଟିଥିଲା। ଆଉ ଥରେ ଧ୍ୟାନ ଦିଅନ୍ତୁ। ଦେଖିଲା ଆଖି, ଗଲା ଗୋଡ଼, ଛିଡ଼େଇଥିଲା ହାତ, ଖାଇଥିଲା ପାଟି, ଶେଷରେ ମାଡ଼ ଖାଇଲା ପିଠି, ଲୁହ ଝରେଇଲା ଆଖି। ଦେଖନ୍ତୁ ଆଜ୍ଞା, ସେଇ ଆଖି ଦେଖିଥିଲା, ଶେଷରେ ସେଇ ଆଖିକୁ ହିଁ ଲୁହ ଗଡ଼େଇବାକୁ ପଡ଼ିଥିଲା। ସେଇଥିପାଇଁ ଆଜ୍ଞା କଥାରେ ଅଛି, ବାମ ହାତର କର୍ମର ଫଳ ଡାହାଣ ହାତ ନିଏନି। ଏହି ଜନ୍ମରେ କରିଥିବା କର୍ମର ଫଳ ଭଗବାନ ଆପଣଙ୍କୁ ଏହି ଜନ୍ମରେ ହିଁ ଦେଇଥାଏ। ତେଣୁ କର୍ମ ସର୍ବଦା ଭଲ କରନ୍ତୁ, ଦେଖିବେ ଫଳ ଆପଣଙ୍କୁ ତାଠୁ ବି ଅଧିକା ଭଲ ହିଁ ମିଳିବ। ତେଣୁ ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।